ମୁଁ ଜ୍ୟୋତିଷ ନୁହେଁ ଯେ ଭବିଷ୍ୟତଟା କ'ଣ କହିଦେବି ଆପଣଙ୍କୁ, କିନ୍ତୁ ଫ୍ୟାକ୍ଟ୍ରିମେଣ୍ଟ 2020 2021 ସାରା ପୃଥିବୀର କ'ଣ, ଭାରତବର୍ଷର କ'ଣ, ଓଡ଼ିଶାର ଲୋକ ବହୁତ ହନ୍ତସନ୍ତତ ଅଛନ୍ତି, ଦୁର୍ଦିନରେ ଅଛନ୍ତି କ'ଣ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ଦୁର୍ଦିନ ଆଉ ଦେଶବାସୀଙ୍କୁ ନ ପଡ଼ୁ, କାରଣ ବିଶେଷ ଭାବରେ ଓଡ଼ିଶାବାସୀ ବହୁତ ହନ୍ତସନ୍ତ ଅଛନ୍ତି। ପିଲାଙ୍କର ଚାକିରି ନାହିଁ, ଚାଷୀଙ୍କର ଘର ନାହିଁ, ମହିଳାମାନେ ନିର୍ଯାତିତ, ଏହିସବୁ ପରିସ୍ଥିତି ହୋଇଛି। ତା ସାଙ୍ଗକୁ ଥିଲା ଏବେ ପୁଣି ପଞ୍ଚାୟତ ଇଲେକ୍ସନ୍ ପାଇଁ ଓବିସିମାନଙ୍କୁ ରିଜର୍ଭେସନ୍ ଦିଆଯିବନି, ଇଏ ଗୋଟେ ଭଲ, ଗୋଟେ ସାମାଜିକ ଅଶାନ୍ତି ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ। ତେଣୁ ଏଥିରୁ କେମିତି ରକ୍ଷା ମିଳୁ, ଆମେ କିନ୍ତୁ ମହିଳାଙ୍କର ତ 50% ଅଛି, କିନ୍ତୁ ଆମେ ଚାହୁଁଛୁ ଗରିବ ଲୋକଙ୍କୁ, ଓବିସି, ଚାଷୀ, ଯୁବକ ଏମାନଙ୍କୁ ବେଶୀ ଗୁରୁତ୍ୱ ଦେବା ପାଇଁ ନିର୍ବାଚନ। ଚ୍ୟାଲେଞ୍ଜ ନାହିଁ, ଓଡ଼ିଶାର ଭରପୁର ଚ୍ୟାଲେଞ୍ଜ, ନାରୀ ନିର୍ଯାତନାଠୁ ଆରମ୍ଭ କରି ତାରୁ ତ ଲଜ୍ଜାକର କଥା କିଛି ନାହିଁ, ଯୁବକ ବେକାର, ନାରୀ ନିର୍ଯାତିତ, ଚାଷୀ ହନ୍ତସନ୍ତ, ଆଉ କେଉଁଟା ରହିଲା? ଆମେ ଗାନ୍ଧୀ ମହାତ୍ମାଙ୍କ ରାସ୍ତାରେ ରାଜନୀତିରେ ଲଢ଼ିବୁ, ଜିତୁ ବାହାରୁ। ଆମେ ଯେଉଁ ଗଣତନ୍ତ୍ରକୁ ବର୍ତ୍ତମାନ ମାନେ କମର୍ସିଆଲାଇଜ୍ କରିଦେଇଛନ୍ତି, ସେ ଗଣତନ୍ତ୍ରକୁ ଆମେ ଫେରାଇ ଆଣିବା ପାଇଁ ଆପ୍ରାଣ ଉଦ୍ୟମ କରିବୁ ଗାନ୍ଧୀଜୀଙ୍କ ମାର୍ଗରେ। କରାଯାଉଛି, ସବୁ ଆମର ଛାତ୍ର କଂଗ୍ରେସ ଆକ୍ଟିଭ୍ ହେଲେଣି, ମହିଳା କଂଗ୍ରେସ ଆକ୍ଟିଭ୍ ହେଲେଣି, ଆଉ ଅନ୍ୟାନ୍ୟ ଯେଉଁ ବ୍ରାଞ୍ଚ ସବୁ ଅଛି ସେ ଆକ୍ଟିଭ୍ ହେଲେ ଆମର ସବୁ ଚାଲିବ।